ଆଜି ଦ୍ୱିତୀୟ ଦିନରେ ପୁଣି ହେବ ରତ୍ନଭଣ୍ଡାର ବୈଷୟିକ ସର୍ଭେ। ଭିତର ଏବଂ ବାହାର ରତ୍ନଭଣ୍ଡାର ବିଷୟରେ ଅଧିକ ଡାଟା ଜେନେରେଟ୍ କରିବ ଏନ୍ଜିଆର୍ଆଇ ଟିମ୍। ରତ୍ନଭଣ୍ଡାର ଚଟାଣ କାନ୍ଥ ତଳେ କ'ଣ ସବୁ ରହିଛି ସେ ନେଇ ତଥ୍ୟ ଦେବ ଜିପିଆର୍ ସିଷ୍ଟମ। ଅସୁରକ୍ଷିତ ରତ୍ନଭଣ୍ଡାର ମରାମତି ପୂର୍ବରୁ ପୂର୍ଣ୍ଣାଙ୍ଗ ବୈଷୟିକ ଯାଞ୍ଚ ଉପରେ ଗୁରୁତ୍ୱ। ଆସନ୍ତାକାଲି ତିନିଦିନିଆ ସର୍ଭେ ସରିବା ପରେ 10 ଦିନ ମଧ୍ୟରେ ଆସିବ ଚୂଡ଼ାନ୍ତ ରିପୋର୍ଟ। ଅର୍ଥାତ୍ ଅକ୍ଟୋବର ପ୍ରଥମ ସପ୍ତାହ ଶେଷ ସୁଦ୍ଧା ରତ୍ନଭଣ୍ଡାର ଗୁପ୍ତ କୋଠରୀ ଏବଂ ଗୁପ୍ତ ସୁରଙ୍ଗ ରହସ୍ୟ ଉପରୁ ପରଦା ହଟିବ। ଗତକାଲି ପ୍ରଥମ ଦିନ ପେନିଟ୍ରେଟିଂ ସର୍ଭେରେ ପ୍ରାୟ 3 ଘଣ୍ଟା 50 ମିନିଟ୍ ଧରି ତନ୍ନତନ କରି ଭିତର ଏବଂ ବାହାର ରତ୍ନଭଣ୍ଡାରେ ଯାଞ୍ଚ କରିଛନ୍ତି ଏନ୍ଜିଆର୍ଆଇର ବୈଜ୍ଞାନିକ। 3 ଜଣିଆ ଏନ୍ଜିଆର୍ଆଇ ବୈଜ୍ଞାନିକ, 3 ଜଣ ଏସ୍ଆଇ ବୈଷୟିକ ବିଶେଷଜ୍ଞ ଟିମ୍ ରତ୍ନଭଣ୍ଡାର ଭିତର ଏବଂ ବାହାର ସ୍ଥିତି ବିଷୟରେ ରେଡିଓ ଆକ୍ଟିଭ୍ ୱେବ୍ ମାଧ୍ୟମରେ ଅଧିକ ତଥ୍ୟ ଯୋଗାଡ଼ କରିପାରିଛି। ଏହି ଆଧାରରେ ହେବ ରତ୍ନଭଣ୍ଡାର ମରାମତି। ରାଜ୍ୟ ସରକାରଙ୍କର ଯେଉଁ ମାର୍ଗଦର୍ଶିକା ଅନୁଯାୟୀ ଯାହା ବି କାର୍ଯ୍ୟକ୍ରମ ଚାଲିଛି ସେହି ହିସାବରେ ଆଜି ପୂରାପୂରି ଭାବରେ 4 ଘଣ୍ଟା ଧରି ସେହି ସର୍ବେକ୍ଷଣ କାର୍ଯ୍ୟକ୍ରମ ଚାଲିଲା ବା ବୈଜ୍ଞାନିକ ପଦ୍ଧତିରେ ଯାହା କରିବା କଥା ତାକୁ କରାଗଲା, କିନ୍ତୁ ଆଜି ଅସମ୍ପୂର୍ଣ୍ଣ ରହିଛି। ଆସନ୍ତାକାଲି ପୁଣି ପୁନର୍ବାର ସେହି ସର୍ବେକ୍ଷଣ କାର୍ଯ୍ୟ ବା ବୈଜ୍ଞାନିକ ଯାହା ପଦ୍ଧତିରେ ଯାହା କରାଯାଉଛି ଟେକ୍ନିକାଲ ସର୍ଭେ କାର୍ଯ୍ୟକ୍ରମ, ଯାଞ୍ଚ କାର୍ଯ୍ୟକ୍ରମ ତାହା ଜାରି ରହିବ। 4 ଘଣ୍ଟା ଆଜି ଆମେ ତା ଭିତରେ ବିତେଇଛୁ। 4 ଘଣ୍ଟାରୁ ବୋଧହୁଏ 3 ଘଣ୍ଟା 50 ମିନିଟ୍ ଏ ସର୍ବେକ୍ଷଣ କାମ ଚାଲିଥିଲା। ସର୍ବେକ୍ଷଣଟାର ଗୋଟେ ବିରାଟ ପ୍ରକ୍ରିୟା। ଆପଣମାନେ ଭାବୁଥିବେ ଯେ ମେସିନ୍ଟା ଆସିଲା ଏବଂ ମେସିନ୍ ଫଟକିନା କହିଦେବ ଯେ ଆଜି ତା ଭିତରୁ କେଉଁଠି ଅଛି କ'ଣ ଅଛି ଫପା ଅଛି, ନୁହଁ ସେ ଜିନିଷ ନୁହଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।